ହାଇ ଭିଉଅର୍ସ, ଆପଣମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର ଏବଂ ଆପଣମାନେ ଭଗବାନଙ୍କ କୃପାରେ ଭଲରେ ଥିବେ ବୋଲି ମୋର ଆଶା। ଇଏ ହେଉଛି ଭାଇ ପଇସା। ପଇସା ଗୋଟେ ଏମିତିକା ଜିନିଷ, ଲୋକମାନେ ପଇସା ପାଇଁ କିଏ ମରୁଛନ୍ତି ତ କିଏ ବଞ୍ଚୁଛନ୍ତି। ସେଥିପାଇଁ ଆମ ଜୀବନରେ ପଇସା ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆମେ ଛାଡ଼ି କେହି ବଞ୍ଚି ପାରୁନୁ। ତେଣୁକରି ପଇସା କମେଇବାର ରାସ୍ତା ହଜାର ପ୍ରକାର। କିଏ ବିଜନେସ୍ କରୁଛି ତ କିଏ କାମ କରୁଛି, କିଏ ଚାକିରି କରୁଛି। ଲୋକ ବିଭିନ୍ନ ପ୍ରକାର ଉପାୟରେ ପଇସା କମାଉଛନ୍ତି। ଏଇଟା ହେଉଛି ମୋ ୟୁଟ୍ୟୁବ୍ ଟଙ୍କା, ୟୁଟ୍ୟୁବ୍ରୁ ଇନକମ୍ କରୁଥିବା ଟଙ୍କା। ନାଇଁ ଭାଇ, ମୁଁ ସେମିତି କହିନି, ମୁଁ ମିଛରେ କହିଦେଲି। ଏଇଟା ମୋର ବିଜନେସ୍ରୁ ପାଉଥିବା କିଛି କିଛି ଟଙ୍କା। ମୋର ୟୁଟ୍ୟୁବ୍ରେ ଆର୍ନିଂ ହେଇନାହିଁ, ମୋର ସବସ୍କ୍ରାଇବ୍ ମଧ୍ୟ ଏବେ କମ୍ପ୍ଲିଟ୍ ହେଇନି, ୱାଚ୍ ଟାଇମ୍ ବି ହେଇନି। ମୁଁ ଗୋଟେ ଆମର ୟୁଟ୍ୟୁବ୍କୁ ମୁଁ ଗୋଟେ ନିଜର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ମୁଁ କରିଛି। କୌଣସି ଟଙ୍କା ଇନକମ୍ କରିବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନାହିଁ। ଯେ ଯଦି ଆପଣମାନଙ୍କର ସାହାଯ୍ୟ ସହାୟତା ଯଦି ହେଇପାରେ, ହୁଏତ ମୋର ଭବିଷ୍ୟତରେ ମୋର ଚ୍ୟାନେଲ୍ଟା ମନିଟାଇଜ୍ ହେଇପାରେ। କିନ୍ତୁ ଏ ଯାଏଁ ତ ହେବାର ଚାନ୍ସ ତ ମୋତେ ଲାଗୁନାହିଁ। କିନ୍ତୁ ସେଥିରେ ମୋର ଦୁଃଖ ନାହିଁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ମନିଟାଇଜ୍ ହଉ କି ନ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ପର୍ସନାଲ୍ ଡେଭଲପମେଣ୍ଟ ହେଇଯିବ, ମୋର ସେତିକି ବହୁତ ଖୁସି ଯେ ମୁଁ ପଇସା କମାଇବା ପାଇଁ ମୁଁ ବହୁତ ଖଟିବା ଲୋକ। ମୁଁ ବହୁତ ଖଟେ, ଖରାରେ ବର୍ଷାରେ ମୁଁ ବହୁତ ଖଟୁଛି ଆଉ ଦିନ ରାତିକୁ ମୁଁ ଏକ କରିକି ଚାଲିଛି। ଆପଣମାନେ କେଉଁ ତାରିକାରେ କେମିତି ପଇସା କମାଉଛନ୍ତି, ସେଇଟା ଆପଣ ଜାଣିଥିବେ। କିନ୍ତୁ ପଇସା ଏମିତି ଗୋଟେ ଜିନିଷ ଭାଇ, ଯାହାକୁ ପଇସା ଦରକାର ତାକୁ କେବେ ପଇସା ମିଳେ ନାହିଁ। ଯାହାକୁ ପଇସା ଦରକାର ନାହିଁ, ସେମାନଙ୍କୁ ପଇସା ଆଭେଲେବୁଲ୍ ମିଳିଥାଏ। କ'ଣ ପାଇଁ? ଆପଣମାନଙ୍କ ଜୀବନରେ ସେମିତି କିଛି ଘଟିଥିବ। ଆପଣ ଦେଖି ଫିଲ୍ କରନ୍ତୁ ଯେ ଆପଣ ଯଦି କାହାକୁ ପଇସା ଧାର ମାଗନ୍ତି କିମ୍ବା କିଛି ଖର୍ଚ୍ଚ ମାଗନ୍ତି କିମ୍ବା ଲୋନ୍ରେ ମାଗନ୍ତି, ପ୍ରଥମେ ଯିଏ ଦେବା ଲୋକ ଆପଣଙ୍କୁ ଯାଞ୍ଚ କରିବେ ଯେ ଆପଣଙ୍କ ପାଖରେ ପଇସା ଅଛି ନା ନାହିଁ, ନା ଆପଣ ପଇସା ନେଇକି ତାଙ୍କଠୁ ସୁଝିପାରିବେ କି ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଦେଖିବ, ଆପଣଙ୍କ ପାଖରେ ଯଦି ପଇସା ଆଭେଲେବୁଲ୍ ଅଛି, ଆପଣ ଯଦି ପଇସା ଦେଇପାରିବେ, ତାହେଲେ ଆପଣଙ୍କୁ କେହି ବି ଲୋନ୍ ହେଉ, ଯିଏ ବ୍ୟାଙ୍କ ହେଉ, ହେଲେ ପଇସା ଦେବେ ଆପଣଙ୍କୁ। କିନ୍ତୁ ଆପଣଙ୍କ ପାଖରେ ଯଦି ପଇସା ନାହିଁ, ତାହେଲେ କେହି ବି ଆପଣଙ୍କୁ ପଇସା ଦେବେ ନାହିଁ। ଆପଣ ଗୋଟେ କଥା ମନେ ରଖିଥାନ୍ତୁ। ସେଥିପାଇଁ ପଇସା ପାଇବାର ଅଛି, ତାମାନେ ଆପଣଙ୍କୁ ପଇସା ଥିବାର ଅଛି। ବିନା ପଇସାରେ କାହାକୁ ପଇସା ମିଳେ ନାହିଁ। ଆଜିକା ଲୋକ, କେତେ ଲୋକ ଅଛନ୍ତି, କାହା ପାଖରେ 10,000 5,000 ବି ନିହାତି ଜରୁରୀ ଥିବ, ସେମାନଙ୍କ ପାଖରେ ପଇସା ନଥାଇକି ଅନ୍ୟ କାହାକୁ ମାଗୁଥିବେ। ଲୋକ ସେମାନଙ୍କୁ ଦିଅନ୍ତି ନାହିଁ। ଯାହା ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନଙ୍କୁ ପଦଟେ କହିଦେଲେ ଲୋକେ ଦେଇ ଦିଅନ୍ତି। କ'ଣ ପାଇଁ? ତାଙ୍କ ପାଖରେ ପଇସା ଅଛି। ଆଜି ନହେଲେ କାଲି ସେମାନେ ନେଇଥିବା ଧାର ସୁଝିପାରିବେ, ସେଥିପାଇଁ ଲୋକ ପଇସା ଦିଅନ୍ତି। କିନ୍ତୁ ଯାହା ପାଖରେ ପଇସା ନାହିଁ, ଯେ ଗରିବ ଲୋକ, ହୁଏତ ଆଜି ପଇସା ନେଇଥିବ, କାଲି ସୁଝିପାରେ, ସୁଝି ନପାରେ, ଏମିତି ଲୋକଙ୍କୁ ପଇସା ମିଳେ ନାହିଁ। ସେମାନଙ୍କୁ କେବେ ବି କେହି ପଇସା ଦିଅନ୍ତି ନାହିଁ। ସେଇଥିପାଇଁ ଯାହା ପାଖରେ ଟଙ୍କା ଅଛି, ତାଙ୍କୁ ଟଙ୍କା ମିଳେ। ଯାହା ପାଖରେ ଧନ ଅଛି, ତାଙ୍କୁ ହିଁ ଧନ ମିଳେ। ଯାହା ପାଖରେ ଧନ ନାହିଁ ଭାଇ, ସେମାନଙ୍କ ପାଖରେ ଧନ ବି ମିଳିବ ନାହିଁ। ସେଥିପାଇଁ ନିଜେ ନିଜେ ପରିଶ୍ରମ କରନ୍ତୁ, ନିଜେ ନିଜେ ଷ୍ଟ୍ରଗଲ୍ କରନ୍ତୁ। ଆଗ ଟଙ୍କାଟି 2 ଟଙ୍କା କରି ଧନକୁ ଏକାଠି କରନ୍ତୁ, ତାପରେ ଯାଇ ଆପଣଙ୍କୁ କେହି ବି ପଇସା ଦେବେ। ଆପଣଙ୍କ ଜୀବନରେ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି କିଏ ପଇସା ମାଗିଲା, ତାହେଲେ ଆପଣ କ'ଣ ଦେଖିକି ପଇସା ଦେଉଛନ୍ତି? ସର୍ବପ୍ରଥମେ ଆପଣ ଦେଖୁଛନ୍ତି ଯେ ସେଇ ଲୋକଟା ଆପଣଙ୍କଠୁ ପଇସା ନେବ ଆଉ ପଇସା ସୁଝି ପାରିବ କି ନାହିଁ, ମୋତେ ଯେତେବେଳେ ଦରକାର ମାଗିବି ସେତେବେଳେ ସେ ଦେଇପାରିବ କି ନାହିଁ, ତା ପାଖରେ ଟଙ୍କା ଅଛି କି ନାହିଁ। ପ୍ରଥମେ ସର୍ବପ୍ରଥମେ ଆପଣ ବି ଦେଖିବେ ସେ କଥା। ସେଥିପାଇଁ ଆପଣ ଯଦି କାହାକୁ ଜରୁରୀ ଅଛି ମାଗୁଛନ୍ତି ପଇସା, ତ ଆପଣଙ୍କୁ ସେ କେମିତି ଦେବ? ଆପଣଙ୍କ ପାଖରେ ପଇସା ଅଛି କି ନାହିଁ, ଆପଣ ପଇସା ତାଠୁ ନେଇକି ସୁଝିପାରିବେ କି ନାହିଁ, ତାପରେ ଯାଇକି ସେ ପଇସା ଦେବେ। ନହେଲେ ଆଜିକା ଦିନରେ କେହି ବି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥପର।